ଆମେ ଅଛୁଆଇ ଦୀର୍ଘ ବର୍ଷ ଧରିକି ପ୍ରଥମ ପାଇଲା ପୂଜା ସୃଷ୍ଟି ହେଲା ପ୍ରାରମ୍ଭରୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ଗାଁ ଗୋଟେ ରାସ୍ତା ନାହିଁ, ଆମ ପଞ୍ଚାୟତରେ ସୁବିଧା ଆମର ନାହିଁ, ଆମେ କାହିଁକି ସେ ପଞ୍ଚାୟତକୁ ଯିବା? ଏଇପାଇଁ ଆମେ ସିଦ୍ଧାନ୍ତ ନେଇଛୁ, ସମସ୍ତ ଗ୍ରାମବାସୀ ଏକମତ ହେଇଛୁ, ଆମେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ଭୋଟ ଦେବୁ ନାହିଁ। ଶୁଣିଲେ ତ, ଆମକୁ ରାସ୍ତା ଦେଲେନି, ଆମେ ପଞ୍ଚାୟତ ନିର୍ବାଚନରେ ଦେବୁନି ଭୋଟ। ଶୁଣୁନି ପ୍ରଶାସନ, ଅସନ୍ତୋଷ ଛାଡ଼ିଲେ ଗ୍ରାମବାସୀ, ହିଡ଼ ପାଲଟିଛି 400 ଲୋକଙ୍କ ଲାଇଫ ଲାଇନ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପାଇକସିତା ପଞ୍ଚାୟତର 13 ନମ୍ବର ୱାର୍ଡ ତାଳଗୋଛିଆ ଗାଁ 2011 ମସିହା ଜନଗଣନା ଅନୁଯାୟୀ ଗାଁରେ 50ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଥିବା ବେଳେ ସେତେବେଳେ ଲୋକସଂଖ୍ୟା 240ରୁ ଉର୍ଦ୍ଧ୍ୱ ଥିଲା। ବର୍ତ୍ତମାନ ସମୟରେ ଏହା ବଢ଼ି ସଂଖ୍ୟା 400 ଟପିଲାଣି। ଏହି ଗାଁରୁ ପ୍ରାୟ 2 କିଲୋମିଟର ବିଲ ହିଡ଼ ଦେଇ ପଞ୍ଚାୟତ କାର୍ଯ୍ୟାଳୟ ଯିବାକୁ ପଡ଼େ। ତାଳଗୋଛିଆରୁ ପାଳ ସାନକସିତା ଯାଏ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 700 ମିଟର ରାସ୍ତା ତିଆରି ହୋଇଥିଲା, ବାକି ରାସ୍ତା ବିଲହିଡ଼। ବିଲହିଡ଼ ଗ୍ରାମବାସୀଙ୍କର ଏକମାତ୍ର ରାସ୍ତା ହୋଇଥିବାରୁ ବୃଦ୍ଧମାନେ ପଞ୍ଚାୟତକୁ ବାର୍ଦ୍ଧକ୍ୟ ଭତ୍ତା ଆଣିବାଠୁ ପିଲାଙ୍କର ସ୍କୁଲ ଯିବାରେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମ ଗାଁରୁ ମାନେ ଆମ ପଞ୍ଚାୟତକୁ ରାସ୍ତା ହିଁ ନାହିଁ, ମାନେ ଏକ କଥା ହେଉଛି, ଏଇଟା ହେଉଛି ଫାଷ୍ଟ କଥା। ଆଉ ହେଉଛି ଯଦି ସେଠିକି ଯିବା, ଆମ ପଞ୍ଚାୟତ 10-15 କିଲୋମିଟର ଘୁରିକି ଯାଉଛୁ, କିନ୍ତୁ ଆମର ଏଇଠୁ କେତେ 3 କିଲୋମିଟର ଦୂର, କିନ୍ତୁ ପୁରା ରାସ୍ତା ଦେଉନାହାନ୍ତି, 3 ଜଣ ତ ନୁକ ତ ଦେଉନାହାନ୍ତି। କିନ୍ତୁ ଆମର ସେଇ ରାସ୍ତାଟା ହେଲେ ଆମର ସବୁଠୁ ସୁବିଧା ହେବ, ଆଉ ଯଦି ନ ଦେବେ ତାହେଲେ ଆମେ ଭୋଟ ବର୍ଜନ କରିବୁ। ଆଉ ଯଦି ଆମର ସେଠି ସୁବିଧା ହେଉଛି, ଏଠି 1 କିଲୋମିଟର ଦୂର ରହୁଛି ବର୍ତ୍ତମାନ ପଞ୍ଚାୟତ, ଆମେ ସେତିକି ଯିବା ପାଇଁ ଚାହୁଁଛୁ। ଅନ୍ୟପଟେ ରାସ୍ତା ଅଛି, ବୁଲେଇକି ଯିବାକୁ ପଡ଼ିବ, କେତେ କିଲୋମିଟର ଘୋଡ଼ା ସେପଟେ ହେଇଯିବ ଆମର 20 କିଲୋମିଟର ପାଖାପାଖି। 20 କିଲୋମିଟର ବୁଲାଣି ହେବ, ବୁଲେ ହେଲେ କେତେ ସେପଟରେ ହେଲେ ଆମକୁ 10 କିଲୋମିଟର ହେବ। ବର୍ତ୍ତମାନ କେମିତି ଆସୁଛନ୍ତି ହିଡ଼ ରାସ୍ତାରେ? ହିଡ଼ ରାସ୍ତା ଚାଲି ଚାଲି ଆସୁଛୁ। ଏଠି କେତେ କିଲୋମିଟର ଆପଣ ଚାଲିବା ପାଇଁ ପଡ଼ିଲା? ଏଠି 3 କିଲୋମିଟର 4 କିଲୋମିଟର ପାଖାପାଖି ଚାଲିଛନ୍ତି ଆପଣ? ଚାଲିଛି। କେବଳ ପଞ୍ଚାୟତ ଅଫିସ୍ ନୁହେଁ, ସମବାୟ ସମିତି ପଞ୍ଜୀକୃତ 5ଟି ଗାଁର 250ରୁ ଉର୍ଦ୍ଧ୍ୱ ଚାଷୀ ଏହି ରାସ୍ତା ଦେଇ ଧାନ ବିକ୍ରି ପାଇଁ ଆସିବାକୁ ପଡ଼େ, ନହେଲେ 20 କିଲୋମିଟର ରାସ୍ତା ବୁଲେଇ ଆସିବାକୁ ପଡ଼େ। ଏତିକିରେ ସରିନି ଏହି ଗାଁର ସମସ୍ୟା, ବର୍ଷା ଦିନ ଆସିଲେ ଏମାନଙ୍କର ଦୁଃଖ ଦ୍ୱିଗୁଣିତ ହୋଇଯାଏ, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୁଅନ୍ତି ଏମାନେ। ଏଣୁ ପଞ୍ଚାୟତର ସମସ୍ତ ସୁବିଧା ସୁଯୋଗରୁ ଗ୍ରାମବାସୀମାନେ ବଞ୍ଚିତ ଥିବାରୁ ବାରମ୍ବାର ପଞ୍ଚାୟତ ସରପଞ୍ଚଠାରୁ ଆରମ୍ଭ କରି ବିଡିଓ ଏବଂ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ ମଧ୍ୟ ଫଳ ଶୂନ। ଅସୁବିଧା ତ ହେଉଛି ବହୁତ, ଆସିହେଉନି, ସାଇକେଲରେ ବି ଯିବା ଆସିବା କରି ହେଉନି, ହେଲା, ସାଇକେଲରେ ବି ଯିବା ଆସିବା କରି ହେଉନି, ପାଣି ଏକଦମ ହିଡ଼ ଫିଡ଼ କାଟି ଦେଉଛନ୍ତି ସବୁ ଘାଇ ହେଙ୍କା, ହଁ ସବୁ କାଟି ଦେଉଛନ୍ତି, ଯିବା ପାଇଁ ବହୁତ ଅସୁବିଧା ହେଉଛି। ଭୋଟ ବର୍ଜନ କରିବା ମାନେ ଏଇ ରାସ୍ତାଘାଟ ନାହିଁ, ସେଇପାଇଁ କରିବା, ହଁ ଡେଭଲପମେଣ୍ଟ ନାହିଁ, ସେଥିପାଇଁ କରିବା ଆଉ। ମାନେ ମିନିମମ୍ ସେ ଆମର ସୋସାଇଟି ଏରିଆ ପାଖରୁ ଆରପଟେ ଅଛନ୍ତି, 5ଟା ଗାଁ ଅଛି, 5ଟା ଗାଁରୁ ଆମ ଚାଷୀ ହେଉଛନ୍ତି 250 କମ ହେବନି, 250 ଭିତରେ। ତେଣୁ ସେମାନେ ଯିବା ଆସିବା କରିବା ପାଇଁ ବର୍ଷା ସମୟରେ ସେମାନେ ଠିକ୍ ଭାବରେ ଯିବା ଆସିବା କରିପାରୁନାହାନ୍ତି, ଏବଂ ଧାନ ଫାନ ଦେବା ପାଇଁ ସେମାନେ 15 କିଲୋମିଟର ରାସ୍ତା ଦୂରିକି ଆସୁଛନ୍ତି, ମାନେ ଘୁରିକି ଆସୁଛନ୍ତି ସେମାନେ, ତେଣୁ ବହୁତ ଅସୁବିଧା ସମ୍ମୁଖୀନ ସେମାନେ ଏଠିକି ଆସି ପହଞ୍ଚୁଛନ୍ତି। ସେପଟେ ଏ ବାବଦରେ ଜଳେଶ୍ୱର ବିଡିଓ ଓ ସ୍ଥାନୀୟ ସରପଞ୍ଚଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗାଁକୁ ରାସ୍ତା ନ ଦେଲେ ତାଳଗୋଛିଆ ଗ୍ରାମବାସୀ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ ପାଇଁ ଦେଇଛନ୍ତି ଚେତାବନୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଗୋପବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।